ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ ଓ ପାଠକ ପାଠିକା ଭାଇ ଓ ଭଉଣୀମାନେ, କବି ଅଭୟ କୁମାର ସାମଲ ନମସ୍କାର ଜଣାଉଛି। ନିଜ କବିତା ସଂକଳନ ନୀଳନକ୍ସାର ଚିତ୍ରକଳ୍ପରୁ 66 ନମ୍ବର କବିତାକୁ ପାଠ କରୁଅଛି। କବିତାର ଶିରୋନାମା ସନ୍ଦେହ। କେମିତି ସନ୍ଦେହରେ ମଣିଷ ପଡ଼ିଲେ ଜୀବନ ହା ଉତାସ ହୋଇଯାଏ, ଜୀବନ ଛାରଖାର ହୋଇଯାଏ, ସେହି ବିଷୟରେ ମୁଁ ଏଠି ଉପସ୍ଥାପନ କରୁଅଛି। କବିତା ସନ୍ଦେହ। ସନ୍ଦେହର ସମ୍ଭ୍ରମ କୁହୁଡ଼ି ଆସୁଛି ମୁଡ଼ି ମାଡ଼ି, ଦେହ ସାରା ଦେଉଛି ଫୋଡ଼ି, ହୁଏ ଖାଲି ଭିଡ଼ି ମୋଡ଼ି, ହୁଏ ଖାଲି ଭିଡ଼ି ମୋଡ଼ି। ସଂଯତ ମନ ମୋର ଅସଂଯତ ହେଉଛି, ଆଖି ଭର୍ତ୍ତି ସନ୍ଦେହ, ଦେହକୁ ଘାରୁଛି, ଦେହକୁ ଘାରୁଛି। ଜାଣିବାକୁ ଠିକ୍ ଭୁଲ ଛାଇ ପଛେ ଗୋଡ଼େଇଛି, ଛାଇ ପଛେ ଗୋଡ଼େଇଛି। ଗୋଟେ ଅଜଣା ଡର ମୋତେ ଡରେଇ ଡରେଇ ମାରୁଛି, ମୋତେ ଡରେଇ ଡରେଇ ମାରୁଛି। ଜୀବନ ଜୁଆ ଖେଳ ଭାରି ଜଟିଳ, ହାରିଲେ ହତାଶ, ଜିତିଲେ ଉଲ୍ଲାସ। କିଛି ଥାଉ କି ନଥାଉ ସନ୍ଦେହର ଉଲୁସା ପବନ ଦେହରେ ବାଜିଗଲେ ସବୁ ହେବ ସର୍ବନାଶ, ସବୁ ହେବ ସର୍ବନାଶ। ଏ କବିତାଟି ଯଦି ଭଲ ଲାଗିଥାଏ ତେବେ ମାନେ କମେଣ୍ଟ କରି ମୋତେ ଜଣାଇଲେ ମୁଁ ଖୁସି ହେବି।